କୁହ ତମେ କଣ ବଙ୍ଗାଳୀ? କାଇଁ ମୋର କୋଉ ଆଳୁ ଦେଖିଲ କି? କେତେ କଣ ନଉଛ? କେତେ ଗୁଣ୍ଠୁ ତମର? 12 ଗୁଣ୍ଠ। 600 ଲେଖା ଚାଲିଛି। 600? ହଁ। ଆଉ କମିବନି? ସିଜିନ୍ ଟାଇମ୍ ତମକୁ 400 ଟଙ୍କା କରିକି ଦେବୁ ନା କଣ? କରିବ ନା କରିବ ନା କହୁନ? ହଁ କରିବି। ଚିଠାଟା ଦେ। ଚିଠା? ଆମର ହିସାବ ଚିଠା ଅଛି। ସକାଳ ଜଳଖିଆ ହଁ ଉପମା ଇଟିଲି ପୁରୀ ହଁ। ପୋଡ଼ ଜିନିଷ ମୁଣ୍ଡ ପିଛା। ମୁଣ୍ଡ ପିଛା ହଁ 3 ଜଣ ଅଛି। ଖରାବେଳଖିଆ ଉଷୁନା ଭାତ ମାଉଁସ ଝୋଳ ଦେଶୀ କୁକୁଡ଼ା ନହେଲେ କଲର ବାର୍ଡ ଆଣିବ। ବ୍ରଏଲର ଆମେ ଖାଉନି। କୁଆଡ଼େ ଗୋଟେ ଅଣ୍ଟା ଫଣ୍ଟା ଦର୍ଦ ହେଉଛି ନା ଟିକେ ପିଇବାକୁ ପଡ଼ିବ। ସୋରିଷ ତେଲ 200 ଜୋକ ଲାଗିବ ସେଥିପାଇଁ ଆଗରୁ ଲଗେଇ ଯିବାକୁ ପଡୁଛି ପାଣି। ଲାଇବ ସାବୁନ। ସାର ପାଣି ଖାଇଯାଇଥିବ ନା ଟିକେ ଗାଧେଇବାକୁ ପଡ଼ିବ। ତମେ ମୋର ତଳି ରୋଇବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ? ହଉ ତମର ଯଦି ଏ ଜୋଇଁ